ସୁଭଦ୍ରା ଯୋଜନା କୋଟିଏ ମହିଳାରୁ ଉର୍ଦ୍ଧ ମହିଳାଙ୍କୁ ଆମେ ଦେବୁ, କୋଟିଏରୁ ଉର୍ଦ୍ଧ ରେଜିଷ୍ଟ୍ରେସନ ସରିଗଲାଣି। ଗୋଟିଏ ମାସ ଭିତରେ ଆମେ 60 ଲକ୍ଷରୁ ଉର୍ଦ୍ଧ ଦେଇସାରିଲୁ। ଆହୁରି ଯେଉଁମାନେ ବାକି ରହିଲେ ସେ ହିତାଧିକାରୀକୁ ବାଛିବ ଏବଂ ସମସ୍ତଙ୍କୁ ସୁଭଦ୍ରା ଦେବା ପାଇଁ ଆମ ସରକାରର ପ୍ରତିବଦ୍ଧତା ଅଛି। ମା ଦୁର୍ଗାଙ୍କ ପାଖେ ବି ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ମହିଳା ଶକ୍ତିଶାଳୀ ହୁଅନ୍ତୁ, ସମୃଦ୍ଧିଶାଳୀ ହୁଅନ୍ତୁ, ଓଡ଼ିଶା ଓମେନ୍ ଲେଡ୍ ଡେଭଲପମେଣ୍ଟ ଦେଖୁ, ଏହି ମୋର ପ୍ରାର୍ଥନା। ସୁଭଦ୍ରା ଯୋଜନା କୋଟିଏ ମହିଳାରୁ ଉର୍ଦ୍ଧ ମହିଳାଙ୍କୁ ଆମେ ଦେବୁ, କୋଟିଏରୁ ଉର୍ଦ୍ଧ ରେଜିଷ୍ଟ୍ରେସନ ସରିଗଲାଣି। ଗୋଟିଏ ମାସ ଭିତରେ ଆମେ 60 ଲକ୍ଷରୁ ଉର୍ଦ୍ଧ ଦେଇସାରିଲୁ। ଆହୁରି ଯେଉଁମାନେ ବାକି ରହିଲେ ସେ ହିତାଧିକାରୀକୁ ବାଛିବ ଏବଂ ସମସ୍ତଙ୍କୁ ସୁଭଦ୍ରା ଦେବା ପାଇଁ ଆମ ସରକାରର ପ୍ରତିବଦ୍ଧତା ଅଛି। ମା ଦୁର୍ଗାଙ୍କ ପାଖେ ବି ମୁଁ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ମହିଳା ଶକ୍ତିଶାଳୀ ହୁଅନ୍ତୁ, ସମୃଦ୍ଧିଶାଳୀ ହୁଅନ୍ତୁ, ଓଡ଼ିଶା ଓମେନ୍ ଲେଡ୍ ଡେଭଲପମେଣ୍ଟ ଦେଖୁ, ଏହି ମୋର ପ୍ରାର୍ଥନା।